ଦ୍ୱିତୀୟ ରଜ କେମିତି ମନାଇଲି, ଆସନ୍ତୁ କହୁଛି। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଏକ ମିନି ବ୍ଲଗ୍କୁ। ସବୁଦିନ ଭଳି ସକାଳୁ ଉଠି ଲାଗି ପଡ଼ିଲି ଘର କାମରେ। ଘର କାମ ସାରି ବ୍ରସ୍ କରି କ'ଣ ଟିକେ ଖାଇନେଲି। ଏପଟେ ବାପା ଆମ ଗଛରୁ ପଣସ କାଟି ଆଣିଥିଲେ ରଜରେ ଖାଇବା ପାଇଁ। ଆପଣମାନେ କମେଣ୍ଟ କରି କହିବେ ତ, ରଜରେ ଆମ୍ବ ପଣସ ଖାଇଲେଣି କି ନାହିଁ? ମୁଁ ଗାଧୋଇ ସାରି ରଜ ପିଠା ଆଉ ପଣସ ଖାଇ ବାହାରି ପଡ଼ିଲି ଲୁଗା ଦୋକାନ। ଲୁଗା ଦୋକାନରେ ପହଞ୍ଚି ମୋ ଦିଦି ଝିଅ, ମାନେ ମୋ ଝିଆରୀ ପାଇଁ ଡ୍ରେସ୍ କିଣି ଦେଇଥିଲି। ଡ୍ରେସ୍ କିଣି ସାରି ବାହାରି ଗଲି ଦିଦି ଘରକୁ ଯିବା ପାଇଁ। ଦିଦି ଘରକୁ ଯିବା ବାଟରେ କିଛି ଖାଇବା ଜିନିଷ ବି ନେଇଯାଇଥିଲି। ଦିଦି ଘରେ ପହଞ୍ଚି ଥଣ୍ଡା ପିଇ ତାଙ୍କ ସହ କିଛି କଥାବାର୍ତ୍ତା ହୋଇ ପଳେଇ ଆସିଥିଲୁ ଘରକୁ। ଘରକୁ ଆସିଲା ବାଟରୁ ଗୁପଚୁପ୍ ବି ନେଇ ଆସିଥିଲି। ଘରେ ପହଞ୍ଚି ସମସ୍ତେ ମିଶି ସେହି ଗୁପଚୁପକୁ ଖାଇ ଦେଇଥିଲୁ। ତ ରହୁଛି, ଦେଖାହେବ ଆଉ ଏକ ମିନି ବ୍ଲଗ୍ରେ। ମୋ ମିନି ବ୍ଲଗ୍ ଭଲ ଲାଗୁଥିଲେ ଏଇ ଓଡ଼ିଆ ଝିଅକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ଟିକେ କରିଦେବେ। ରହୁଛି, ଜୟ ଜଗନ୍ନାଥ।